ପାଟନାଗଡ଼ ଲରମ୍ଭା ଥାନା ଅନ୍ତର୍ଗତ ଉଜ୍ଜଳ ବରିହାଙ୍କ ହତ୍ୟାକାରୀକୁ ଗିରଫ ଦାବିରେ ଲରମ୍ଭା ଥାନା ଘେରାଉ କଲା ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆଜି ଲରମ୍ଭା ହାଟପଦାଠାରୁ ସହର ପରିକ୍ରମା କରି ଲରମ୍ଭା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଉଜ୍ଜଳ ବରିହାଙ୍କ ହତ୍ୟା ଘଟଣାରେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଥାନା ଘେରାଉ କରିଥିଲେ। ସ୍ଥାନୀୟ ହାଟପଡ଼ାଠାରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ଏକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିବା ସହ ଥାନାକୁ ପହଞ୍ଚି ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଲର୍ମା ଥାନା ଅଣ୍ଡରରେ ଫଟାମୁଡ଼ା ଯାଇଛି। ଫଟାମୁଡ଼ା ଗାଁର ଉଜ୍ଜଳ ବରିହାଙ୍କେ ଗଲା ମାସର 7 ତାରିଖ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା ଏବଂ ଚୁଆରେ ଫିକି ଦିଆଗଲା। ଆଜି ମାସେ ହେଇଗଲା ଲର୍ମା ପୋଲିସ ଭାଇନାଥମାନଙ୍କର ପ୍ରେସରରେ ଚାପରେ ପଡ଼ିକରି ଏବଂ ହତ୍ୟାକାରୀମାନଙ୍କ ଠାନୁ ଲାଞ୍ଚ ଖାଇକରି ହତ୍ୟାକାରୀମାନଙ୍କୁ ଗିରଫ ନି କରବାରଟା ଦୁଃଖର ବିଷୟ ଏବଂ ନିନ୍ଦନୀୟ ବିଷୟ। ଆଜି ଆଦିବାସୀ ସଂଘ ଅଶାନ୍ତି ପ୍ରକାଶ କରିକରି ଆଜି ଲର୍ମା ପୋଲିସ କେ ସବକ ଶିଖାବାର ଲାଗି ଲର୍ମା ପୋଲିସ କେ ହୋସ ଆଣବାର ଲାଗି ଆଦିବାସୀ ସଂଘ ଲର୍ମା ଥାନା ଘେରାଉ କରୁଛି। ଆମେ ଆଜି ସନ୍ଧ୍ୟା ସୁଦ୍ଧା ଲର୍ମା ଥାନାକେ ସମୟ ଦେଇଛୁ। ଯଦି ଗିରଫ ନି କରବା ଅପରାଧୀ ମାନଙ୍କୁ ଏ ଆନ୍ଦୋଳନ ଅହରହ ଜାରି ରହିବା ଅନିର୍ଦ୍ଦିଷ୍ଟ କାଳ ଲାଗି ଜାରି ରହ। ପୋଲିସ ଲାଞ୍ଚ ଖେଇଛି ବୋଲିକରି ଅପରାଧୀ ମାନଙ୍କୁ ଦିନ ଦାହାଡା ବୁଲୁଛନ୍ ସେମାନେ ଗିରଫ ନି କରବା। ବିଗତ ଦିନରେ ଆମର ତୁରେକେଲା ଥାନା ଅଣ୍ଡରେ ସମାନ ଘଟଣା, ଗୋଟେ ଲୋକର ଚୁଆରେ ଡେଡ଼ବଡ଼ି ପଡ଼ିଥିଲା ବୋଲି ଚୁଆର ମାଲିକ କେ ଗିରଫ କରାଗଲା। କିନ୍ତୁ ଲର୍ମା ଥାନା ବାବୁ ଲାଞ୍ଚ ଖେଇ କରି ଯାହାର ଚୁଆରେ ଡେଡ଼ବଡ଼ି ପଡ଼ିଥିଲା ତାହାକେ କେନ୍ ଉଦ୍ଦେଶ୍ୟରେ କେନ୍ ସ୍ୱାର୍ଥ ନେଇକିରି ଗିରଫ ନି କରବା ଏଟା ସନ୍ଦେହ କରୁଛୁ ଆମେ। ଏବଂ ମୁଟାଙ୍କର ଲାଞ୍ଚ ଖେଇଛନ୍ତି ମାନେ ଏବଂ ଇନ ରାଜନେତା ମାନଙ୍କ ହାତରେ ବାଡ଼ି ସାଜି କରି ରାଜନେତା ମାନଙ୍କ ଚାପରେ ପଡ଼ିକରି ପୋଲିସ ପ୍ରଶାସନ ଚୁପ୍ ରହିଛି। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ତୁମାଣି ଟିଭି।